ହ୍ୟାଲୋ, ହାଇ, ନମସ୍କାର। ଟୁଡେ ମାଇ ମିନି ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଯଦି ଜୀବନରେ ଗୋଟେ ଯଦି ସେତିକି ଶାନ୍ତିରେ ରହିବାକୁ ଚାହୁଁଛ, ସେତିକି ଶାନ୍ତିରେ ତୁମେ କାହାକୁ ରଖିବାକୁ ଚାହୁଁଛ, ସେଟା ହେଉଛି ଭଗବାନଙ୍କର ସେବା କର, ଭଗବାନଙ୍କୁ ସେତିକି ସମର୍ପଣ କରିଦିଅ। ଆଉ ବାକି କିଛି ନୁହଁ, କାରଣ ଦୁନିଆରେ ଏଠି କେହି କାହାର ନୁହନ୍ତି। ଭଗବାନ ଆଉ ତୁମ ଫ୍ୟାମିଲିକୁ ଛାଡ଼ିଲା ପରେ ଆଉ ସବୁ ହେଉଛି ମତଲବ ଦୁନିଆ। ତ ମତଲବ ଲୋକ ତୁମ ସହିତ ସମ୍ପର୍କ ଯୋଡ଼ିଥାନ୍ତି ଆଉ ମତଲବରେ ହିଁ ସମ୍ପର୍କ ତୁମଠାରୁ ଗୋଟେ ସେକେଣ୍ଡରେ ବି ଭାଙ୍ଗି ଦେଇଥାନ୍ତି। ଆଉ କିଛି ତାଙ୍କ ଦରକାର ଟାଇମ୍ରେ ହିଁ ତୁମକୁ ମନେ ପକାଏ ନା କି ତୁମ ଦରକାର ସେମାନେ ତୁମକୁ କିଛି ହେଲ୍ପ କରିବେ ନା ତୁମର କିଛି ସଲ୍ୟୁସନ୍ ବାହାର କରିବେ। ହଁ, ଏଇଟା କରିପାରିବେ, ତାଙ୍କ ପାଖରେ ତୁମକୁ ସେ ତାନା ପକା ମାରିପାରିବେ। ତ ସେଇ ଲୋକଙ୍କ ଠାରୁ ସ୍ପେସିଫିକ୍ ତାଙ୍କଠାରୁ ଦୂରରେ ଯେତେ ରହିବେ, ସେଟା ହେଉଛି ଭଲ। ଭଗବାନ ଗୋଟେ ଜିନିଷ, ଭଗବାନଙ୍କ ବିଷୟରେ କିଛି କହିଲେ ବି ମୋର ଭିଡ଼ିଓ ଏଣ୍ଡ ହେଇଯିବ, କିନ୍ତୁ କିଛି ନାହିଁ। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ମାନେ, ତ ଆପଣମାନେ ସେଇଟା ହିଁ ମାନୁଥିବେ। ତ ଯଦି କୌଣସି ଗୋଟେ ଲୋକ ସାମ୍ନାରେ ତୁମେ 5 ମିନିଟ୍ କଥା ହେଇଯାଉଛ, ସେଟା ଟେନସନ୍ ଆଣିବ, ତା ଛଡ଼ା କିଛି ବି ନୁହେଁ। ଯଦି ଭଗବାନଙ୍କୁ ସେ 5 ମିନିଟ୍ ସମୟ ଦେଇଦେଉଛ, ଗୋଟେ ଦିନ ନୁହେଁ, ମାନେ ସେ ଖୁସିଟା, ସେ ସୁକୁନଟା ଗୋଟେ ଅଲଗା ପ୍ରକାର। ତ ତେଣୁ କରିକି ମତଲବ ଦୁନିଆରେ ସେଇ ଲୋକଙ୍କ ଠାରୁ ସେତେ ଦୂରରେ ରୁହ, ଯିଏ ତୁମର ସେତିକି ଖରାପ ଚିନ୍ତା କରୁଛି। ତ ଆଜିକା ଡେଟ୍ରେ ମୁଁ ଜାଣିବାରେ ନିଜ ଫ୍ୟାମିଲି, ଭଗବାନଙ୍କ ଛଡ଼ା ମୁଁ କାହାକୁ ବି ସେତିକି ମାନେନି। କାରଣ ମୋତେ ଯେଉଁଟା ଠିକ୍ ଲାଗେ, ମାନେ ଯେତିକି ଠିକ୍ ଲାଗେ ମୁଁ ସେଇଟା କରେ। ମୁଁ ଜାଣିଛି ମୋତେ ଠିକ୍ ଦେବା ବାଲା ହେଉଛନ୍ତି ଉପରବାଲା। କାରଣ ସିଏ ଯେଉଁଟା ଆମ ପାଇଁ ଯେଉଁଟା ଭଲ, ସେ ସେଇଟା ହିଁ ଦେଇଥାନ୍ତି, ନା କି ଆମ ପାଇଁ ଆମେ ଯେଉଁଟା ଚାହୁଁଛୁ ସିଏ ଆମକୁ ସେଇଟା ଦେଇଥାନ୍ତି।